ନୂଆ ବର୍ଷରୁ ମିଳିବ ନୂଆ ରାସନ କାର୍ଡ଼। ଜାନୁଆରୀରେ ନୂଆ ରାସନ କାର୍ଡ଼ ମିଳିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଜୁଲାଇ ମାସରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଚଳିତ ମାସରେ ଶେଷ ହେବ ଏବଂ ଇ କେୱାଇସି ଯାଞ୍ଚ ସରିବା ପରେ ଜାନୁଆରୀରେ ମିଳିବ ନୂଆ ରାସନ କାର୍ଡ଼। ଏବଂ ଏବେ ଯାଏଁ 16 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହିତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଯଦି ପାଇବା ପାଇଁ ଯୋଗ୍ୟ ଅଟନ୍ତି ତ ଅନଲାଇନରେ ଆପ୍ଲାଏ କଲେ ସେମାନଙ୍କୁ ନୂଆ ବର୍ଷ 2025 ଜାନୁଆରୀ ଠାରୁ ସେମାନଙ୍କୁ ରାସନ କାର୍ଡ଼ ମିଳିବା ପାଇଁ ଅନୁମତି ମିଳିବା ସହ ଯେଉଁମାନଙ୍କର ରାସନ କାର୍ଡ଼ରେ ମେମ୍ବର ଆଡ଼୍ କରିବା ପାଇଁ ଆବେଦନ କରିଥିବେ, ସେମାନଙ୍କୁ ମଧ୍ୟ ନୂଆ ବର୍ଷଠାରୁ ଯୋଡ଼ାଯିବ। ଏହା ସହିତ ରାସନ କାର୍ଡ଼ରେ ବନ୍ଦ ହୋଇଯାଇଥିବା ଗହମ ଯୋଗାଣକୁ ନୂଆ ବର୍ଷ 2025 ଜାନୁଆରୀ ମାସଠାରୁ ରାସନ କାର୍ଡ଼ ହିତାଧିକାରୀଙ୍କୁ ପୁଣି ଗହମ ଯୋଗାଇ ଦିଆଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ତ ଇଏ ଥିଲା କିଛି ସରକାରୀ ସ୍ତରରୁ ଅପଡ଼େଟ୍, ଯାହା ଆମେ ଆପଣଙ୍କୁ ଜଣାଇଲୁ। ତ ଏମିତିକା ଲେଟେଷ୍ଟ ସରକାରୀ ଅପଡ଼େଟ୍ ସବୁବେଳେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ଉପରେ ଦବାଇ ଦିଅନ୍ତୁ।